ଦେଖନ୍ତୁ, ମୁଁ ହେଉଛି ବିଜେଡ଼ିର ଶୃଙ୍ଖଳିତ କର୍ମୀ, ତାପରେ ଆସିଛି ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ ଆମର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ ଓଡ଼ିଶାର ଭବିଷ୍ୟତକୁ ଦେଖିକରି, ତେଣୁ ସେହି ହିସାବରେ ମୁଁ କାମ କରିବି। ତ କ୍ୟାବିନେଟ୍ ଅଛନ୍ତି, କ୍ୟାବିନେଟ୍ ହେଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ମୋର ମଧ୍ୟ ଅନୁଭୂତି ହୋଇଯାଇଛି ଆଜ୍ ଏ ମିନିଷ୍ଟର ହିସାବରେ କାମ କରିବାର। ତେଣୁ ଭାବୁଛି ସମସ୍ତଙ୍କୁ ନେଇକି ଯେମିତି କାମ ହେବା କଥା, ଅତି ସୁରୁଖୁରୁରେ ହେବା କଥା ସେ ଭାବନ୍ତୁ। ଆପଣମାନେ ଜାଣିଛନ୍ତି, ଇଲେକ୍ସନକୁ ନେଇକରି ବିଜେଡ଼ି ଆଗକୁ ଆସିନି, ବିଜେଡ଼ି ସବୁବେଳେ ଲୋକଙ୍କ ସମସ୍ୟାକୁ ନେଇକି ଆଗକୁ ଆସିଛି ଏବଂ ସେଇଥିରେ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଇଲେକ୍ସନ ହେଉଛି ବିଜେଡ଼ି ଫେଭରରେ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ଲୋକଙ୍କ ସମସ୍ୟାକୁ, ତେଣୁ ସମସ୍ୟାକୁ ଆଧାର କରି ଆମେ ଆସିଛୁ ବୋଲି ବାରମ୍ବାର ବିଜେଡ଼ି ଲୋକଙ୍କର ଆଶୀର୍ବାଦ ପାଉଛି ଏବଂ ବିଜେଡି ବିଭିନ୍ନ ସମୟରେ ଜିତୁଛନ୍ତି। ମୟୂରଭଞ୍ଜ ଭଳି ଗୋଟେ ବଡ଼ ଜିଲ୍ଲା, ଇଆଡ଼େ ପୁଣି ଶିକ୍ଷା ବିଭାଗ। ଶୁଣନ୍, ଆପଣମାନେ ମୋ ହିଷ୍ଟ୍ରି ଜାଣିଛନ୍ତି, ମୁଁ 1990ରୁ ଏମ୍ଏଲ୍ଏ ହେଉଛି, 86-87 ମସିହାରୁ ଗୋଟେ ସଂଗଠନ ଭିତରେ ଥିଲି, ତେଣୁ ସଂଗଠନ କେମିତି କରାଯିବ କମ୍ ବିଷୟ ମୋତେ ଜଣାଅଛି। ତା ଛଡ଼ା ବର୍ତ୍ତମାନ ପାର୍ଟିର ଏଜେଣ୍ଡା ଯାହା ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଡ଼ମ୍ୟାପ୍ ଅଛି, ଆମେ ରୋଡ଼ମ୍ୟାପ୍କୁ ନେଇକି ଯିବା।